ଆପଣ ପ୍ରେମ କରୁଛନ୍ତି ନା ନିଜକୁ ହରାଉଛନ୍ତି? ଯଦି ଗୋଟେ ରିଲେସନସିପ୍ରେ ଆଡ଼ଜଷ୍ଟ କରୁଛନ୍ତି କିନ୍ତୁ ଆଡ଼ଜଷ୍ଟ କରୁ କରୁ ନିଜକୁ ହିଁ ହରାଇ ଦେଉଛନ୍ତି, ତାହେଲେ ଟିକେ ରୁହନ୍ତୁ, ଏଇ 5ଟି ସାଇନ୍ ଦେଖନ୍ତୁ। ନମ୍ବର 1, ଆପଣ ସବୁବେଳେ ହଁ କହୁଛନ୍ତି। ମନ ଥିଲେ ବି ହଁ, ମନ ନଥିଲେ ବି ହଁ, କଷ୍ଟ ହେଲେ ବି ହଁ, କାରଣ ଆପଣ ଡରୁଛନ୍ତି ଯେ ମୁଁ ନା କହିଲେ ସେ ମୋତେ ଛାଡ଼ିଦେବେ କି। ନମ୍ବର 2, ଆପଣ ନିଜ ଇଚ୍ଛାକୁ ସବୁବେଳେ ଛୋଟ କରିଦେଉଛନ୍ତି। କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ କରିବେ, ସବୁକିଛିରେ ପ୍ରଥମେ ଭାବୁଛନ୍ତି ସେ କ'ଣ ଭାବିବେ, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି ସେଇ ପ୍ରଶ୍ନଟା ହିଁ ଭୁଲି ଯାଉଛନ୍ତି। ନମ୍ବର 3, ନିଜ ମତ କହିବାକୁ ଡରୁଛନ୍ତି। କିଛି କଥା କହିଲେ କାଳେ ଆର୍ଗୁମେଣ୍ଟ ହେବ, ନିଜ କଥା ରଖିଲେ କାଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ତେଣୁ ଚୁପ୍ ରହିବାକୁ ଆପଣ ସେଫ୍ ଭାବୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଶାନ୍ତି ପାଇଁ ସବୁବେଳେ ନିଜ ସ୍ୱରକୁ ଦବାଇବା ସତରେ ଶାନ୍ତି ନୁହଁ। ନମ୍ବର 4, ଆପଣ ନିଜକୁ ନେଇକି ଗିଲ୍ଟ ଫିଲ୍ କରୁଛନ୍ତି। ନିଜ ପାଇଁ ଟାଇମ୍ ନେଲେ ଗିଲ୍ଟ, ନିଜ ପାଇଁ ମନି ସ୍ପେଣ୍ଡ କଲେ ଗିଲ୍ଟ, ନିଜ ଡ୍ରିମ୍ କଥା କହିଲେ ଗିଲ୍ଟ, କିନ୍ତୁ ନିଜର ଯତ୍ନ ନେବା କ'ଣ ସତରେ ସ୍ୱାର୍ଥପରତା? ସେଇଟା କେବେ ବି ନୁହେଁ। ନମ୍ବର 5, ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି। କେବେ ଆପଣଙ୍କର ନିଜର କିଛି ସ୍ୱପ୍ନ ଥିଲା, ନିଜର କିଛି ଇଚ୍ଛା ଥିଲା, ନିଜର କିଛି ପରିଚୟ ଥିଲା, ଏବେ ସେସବୁ ଆପଣ ଆଉ ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ମୁଁ ସତରେ କ'ଣ ଚାହେଁ? ଏହାର ଉତ୍ତର ଆଉ ଆପଣଙ୍କ ପାଖରେ ନାହିଁ। ପ୍ରେମ ଆପଣଙ୍କୁ ନିଜଠାରୁ ଦୂରେଇ ଦେବାକୁ କହେ ନାହିଁ। ଯେଉଁଟା ଠିକ୍ ପ୍ରେମ ସେଇଟା ଆପଣଙ୍କର ବେଷ୍ଟ ଲାଇଫ୍ ବଞ୍ଚିବାରେ ସାହାଯ୍ୟ କରେ। ତେଣୁ ଆଜି ନିଜକୁ ପଚାରନ୍ତୁ, ମୁଁ ତାଙ୍କୁ ଭଲ ପାଉଛି ନା ତାଙ୍କୁ ହରାଇବା ଭୟରେ ନିଜକୁ ତଳିତଳାନ୍ତ କରୁଛି। ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଏଇ ରିଲ୍କୁ ସେଭ୍ କରନ୍ତୁ, ଆଉ ଜଣେ ଆବଶ୍ୟକତା କରୁଥିବା ମହିଳାଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।